ଭୁବନେଶ୍ୱରର ସବୁଠୁ ଦ୍ୱିତୀୟ ପୁରୁଣା ମଣ୍ଡପ ଭାବେ ସମସ୍ତେ ଜାଣିଛନ୍ତି ଗାଡ଼କଣ ପୂଜା ମଣ୍ଡପ, ଯେଉଁଠିକି ମାଆଙ୍କର ଆଜି ମହାନବମୀ ପୂଜା ଚାଲିଛି ଏବଂ ସୁନ୍ଦର ତୋରଣ ସହିତ ମା ସୁସଜ୍ଜିତ ହୋଇଛନ୍ତି। ଷଷ୍ଠୀଠୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ଏଠି ଲୋକଙ୍କର ଭିଡ଼ ଜମେ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ମାଆଙ୍କର ଦର୍ଶନ ପାଇଁ। ସିଧାସଳଖ ଆପଣଙ୍କୁ ଭିଜୁଆଲ ମଧ୍ୟ ଆମେ ଦେଖାଇବୁ। ଗାଡ଼କଣ ପୂଜା ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯେହେତୁ ଆଜି ମହାନବମୀ। ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା ମଧ୍ୟ ଚାଲିଛି, କୁମାରୀ ପୂଜାର ସ୍ୱତନ୍ତ୍ରତା ରହିଛି। 9 ଜଣ କୁମାରୀମାନଙ୍କୁ ପୂଜା କରିବା ସହିତ କମିଟିର ମେମ୍ବରମାନଙ୍କ କଥା କୁହନ୍ତୁ ବା ମହିଳାମାନଙ୍କ କଥା କୁହନ୍ତୁ, ଯିଏ ଯାହା ମନାସେ ଏଠି ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ଏବଂ ମାଆ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଯେହେତୁ ଦଶଭୁଜା, ମାଆ ହାତରେ ଖଡ଼ଗ, ଅସ୍ତ୍ର ଏବଂ ପୁଷ୍ପ ଧରି ମାଆ ବିରାଜମାନ ହୋଇଛନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ବେଶ୍ ଧୁମ୍ଧାମ୍ରେ ଚାଲିଛି। ସବୁ ମଣ୍ଡପ ପରି ମଧ୍ୟ ଏଠି ମାଆଙ୍କର ବେଶ୍ ପ୍ରତିଷ୍ଠା ରହିଛି ଏବଂ ବିଜୟା ଦଶମୀ ଯେହେତୁ ଆସନ୍ତାକାଲି ମାଆଙ୍କର ମଧ୍ୟ ମେଲାଣି ହେବ, ତେଣୁ ସମସ୍ତ ଭକ୍ତମାନଙ୍କର ଗହଳି ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ମାଆଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆଗଭର ଅଛନ୍ତି, ସମସ୍ତେ ଆସିଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ପୂଜା ମଣ୍ଡପର ଯେଉଁମାନେ ସଦସ୍ୟ ଅଛନ୍ତି, କମିଟି ଅଛନ୍ତି, ସେମାନଙ୍କର କ'ଣ ପୂଜା ଅର୍ଚ୍ଚନା ପଦ୍ଧତି ରହିଛି ଏବଂ ଯେହେତୁ ସବୁଠୁ ଦ୍ୱିତୀୟ ପୁରୁଣା ପୂଜା ମଣ୍ଡପ, ତେଣୁ କ'ଣ ବିଧି ବ୍ୟବସ୍ଥା ରହିଛି। ଆଜ୍ଞା, ଯେହେତୁ ଭୁବନେଶ୍ୱର ଦ୍ୱିତୀୟ ପୁରୁଣା ମଣ୍ଡପ ଏଇ ଗାଡ଼କଣ ମଣ୍ଡପ, କେମିତି କ'ଣ ଭକ୍ତଙ୍କ ସମାବେଶ ରହିଛି, କେତେ ପୂଜା ଅର୍ଚ୍ଚନା କେମିତି ବିଧି ରହିଛି, କ'ଣ ଆଜି ସବୁ ପୂଜା ଅର୍ଚ୍ଚନାର ସ୍ୱତନ୍ତ୍ରତା ରହିଛି? 1958 ମସିହାରେ ଆମର ପୂଜା ଆରମ୍ଭ ହୋଇଥିଲା ଭୁବନେଶ୍ୱରରେ। ଦ୍ୱିତୀୟ ପୁରାତନ ପୂଜା, ମହିଷା ମର୍ଦ୍ଦିନୀ ପୂଜା, ଦ୍ୱିତୀୟ ପୁରାତନ ପୂଜା, ଆଉ ସେଇଦିନଠୁ ଆମର ଏ ପୂଜା ଏଇ ମଣ୍ଡପରେ ହେଇଆସୁଛି। ଆମେ ବେଶୀ ବିଶେଷ ତ ଗୁରୁତ୍ୱ ଦେଇଥାଉ, ଆମ ଗ୍ରାମାଞ୍ଚଳରୁ ଯେତେ ତା'ର ଦରକାର ନବପତ୍ରିକା, ପଞ୍ଚମୂର୍ତ୍ତିକା, ସପ୍ତ ଜଳ, ନଦୀ ଜଳ ସବୁ ଆମେ ନିଜେ ନିଜେ ଆମ ଗ୍ରାମବାସୀମାନେ ସବୁ ଆୟୋଜନ କରିକି ସବୁ ସଂଗ୍ରହ କରିକି ଏଠି ପୂଜା କରିଥାନ୍ତି। ଆଉ ବିଶେଷ କରି ଆମର ଜାକଜମକ କମ୍ ହେଲେ ମଧ୍ୟ ପୂଜାକୁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଇଥାଉ। ତେଣୁ ଆମର ଆଜି ମହାନବମୀ ପୂଜା, ମହାଅଷ୍ଟମୀରେ କାଲି ସହସ୍ରାଧିକ ଲୋକ ଏଠି ଜମା ହୋଇଥିଲେ ବ୍ରତ ଇଏ କରିବା ପାଇଁ। ଆଜି ମହାନବମୀ ପୂଜା, ମହାନବମୀ ପୂଜାରେ ଆଜି ଆମର ପୂର୍ଣ୍ଣାହୁତି ହେଉଛି। ପ୍ରଥମେ ଆମର ସକାଳୁ ସୂର୍ଯ୍ୟ ପୂଜା ହୁଏ, ସୂର୍ଯ୍ୟ ପୂଜା ପରେ ବିଭିନ୍ନ ପ୍ରକାର ପୂଜା ତା'ର ରହିଛି। ପୂଜା ହେଲା ପରେ ଆଜି ଆମର ପୂର୍ଣ୍ଣାହୁତି ରହିଛି। ପୂର୍ଣ୍ଣାହୁତି ପରେ ଆମର ଆଜି କୁମାରୀ ବିଦ୍ୟା ଯେଉଁ ପରମ୍ପରା ଗୋଟା ରହିଛି ପୂଜା ବିଧି ଭିତରେ, ସେ କୁମାରୀ ବିଦ୍ୟା ହେବ। ଆମ ଗାଁର କିଛି କୁମାରୀମାନଙ୍କୁ ନେଇକି ଏଠି ତାଙ୍କୁ ପୂଜା କରାଯାଏ। ନୀତିକାନ୍ତି ଭୋଗ ପଣା ପିଠା ଆମ ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଆମର ଗୋଟା ଦହି ପଖାଳ, ପ୍ରସିଦ୍ଧ ଦହି ପଖାଳ, ପ୍ରାୟ ଅଧ କ୍ୱିଣ୍ଟାଲ ଚାଉଳ, 50 କେଜି ଚାଉଳର 50 କେଜି ଚାଉଳ, 1 କ୍ୱିଣ୍ଟାଲ ଦହି ମିଶାଇକି ଆମର ଗୋଟେ ଦହି ପଖାଳ ହୁଏ। ଏଠି ସମସ୍ତ ଭକ୍ତମାନଙ୍କୁ ସହିତ ଗାଁରେ ସମସ୍ତଙ୍କୁ ବଣ୍ଟନ କରାଯାଏ। ଆଉ ଏଠି ଦେଖିଥିବେ ଆମର ଗୋଟେ ଲଡ଼ୁ ଥୁଆ ହେଇଛି, ଯାହାର ଓଜନ ହେଉଛି 1 କ୍ୱିଣ୍ଟାଲ ଲଡ଼ୁ, ସେଇଟା ଅଷ୍ଟମୀରେ ମାଆଙ୍କୁ ଅର୍ପଣ କରାଯାଏ। ଆଉ ସେ ଲଡ଼ୁଟା ଆମର ଯେଉଁ ଉତ୍ତର ଭୁବନେଶ୍ୱର ଭସାଣି କମିଟି ଅଛି, ଭସାଣି ଉତ୍ସବ ହୁଏ, ସେ ଉତ୍ସବକୁ ଯାଇକି ସେଠି ବଣ୍ଟନ କରାଯାଏ। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ପୂଜା କମିଟିର ସଦସ୍ୟ, ଯେ ଯେଉଁଭଳି ଭାବରେ କହୁଥିଲେ 1 କ୍ୱିଣ୍ଟାଲର ଲଡ଼ୁ ଏଠି ମାଆଙ୍କ ପାଖରେ ମହାଷ୍ଟମୀରେ ଭୋଗ ଲଗାଯାଏ, ତେଣୁ ସେ ତାକୁ ମଧ୍ୟ ଲୋକଙ୍କର ଉତ୍ସାହ ରହିଥାଏ ଦର୍ଶନ କରିବା ପାଇଁ ଏବଂ ଦେଖିବା ପାଇଁ। ଏବଂ ତା ସହିତ ମାଆଙ୍କର ଯେଉଁ ମହାନବମୀ ପୂଜା ରହିଛି, ନବପତ୍ରିକା ଲାଗୁ ହେଇ ସପ୍ତମୀ ପୂଜାରୁ ଆରମ୍ଭ ହୋଇଛି ଏବଂ ତା ସହିତ ଆପଣ ଦେଖୁଥିବେ ମାଆଙ୍କର ଯେଉଁଭଳି ଭାବରେ ମହା ଆଳତି ରହିଛି ଏବଂ ତାକୁ ମଧ୍ୟ ଲୋକମାନେ, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି ଯେ ଆଉ କିଛି ସମୟ ପରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିବ ଝୁଣା ଧୂପ ସହିତ, ଯେମିତି ମଣ୍ଡପରେ ବିଧି ରୀତିନୀତି ସହିତ ପୂଜା ହେବା କଥା ତା ମଧ୍ୟ ହେଉଛି। ଏବଂ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ, ଯେହେତୁ ଆଜି ମହାନବମୀ, ସୌଭାଗ୍ୟ ପ୍ରାପ୍ତି ହୁଏ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେବେଳୁ ଆସିଲେଣି ମାଆଙ୍କ ଦର୍ଶନ କରିବା ପାଇଁ? ଏବେ 15 ମିନିଟ୍ ହେଲା ଆସିଲୁଣି। ଭୁବନେଶ୍ୱର କେଉଁ କେଉଁ ମଣ୍ଡପ ଆପଣ ଗଲେଣି? ଯାଇଥିଲ ଡମନାଶ ମାର୍କେଟ, BSNL ମାର୍କେଟ, ତା'ପରେ ଲୋ ମାର୍କେଟ, ଏମିତି ରସଲୁଗାଟା ଭଲ ଲାଗୁଛି। ଦୁର୍ଗା ପୂଜା ବୋଲି ବହୁତ ଭଲ ଲାଗୁଛି। ପୂଜା ମାହୋଲ ସହିତ ସମସ୍ତେ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆସିଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମାଆ, କେବେଠୁ କେତେବେଳଠୁ ଆସିଲେଣି ମାଆଙ୍କ ଦର୍ଶନ କରିବା ପାଇଁ? 10 ମିନିଟ୍, 15 ମିନିଟ୍ ଆସେ। ଆଉ କେଉଁ ମଣ୍ଡପ ଗଲେ? ନା, ମୁଁ କୁଆଡ଼େ ଯାଇନି। ମା, ଯେହେତୁ ମା ମାନେ ବର୍ଷକୁ ଥରେ ଆସନ୍ତି, ଧରାବତରଣ କରନ୍ତି, କ'ଣ ମାଆଙ୍କ ପାଖରେ ଆଜି ମନାସିଲେ, କ'ଣ ଡାକିଲେ ମାଆଙ୍କୁ? ମାଆଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କଲି, ମାଆଙ୍କୁ ଡାକିଲି ଆଉ, ମା ଡାକ ଶୁଣିବେ ଆଉ।
ନିହାତି ଭାବରେ ଏଠି ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି, ଭକ୍ତମାନେ ଅଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଯେହେତୁ ମହାନବମୀ ପୂଜା ରହିଛି, ଯେହେତୁ ଭୁବନେଶ୍ୱର ସବୁଠୁ ଦ୍ୱିତୀୟ ପୁରୁଣା ଏଇଠି ମଣ୍ଡପ ରହିଛି, 66 ବର୍ଷରେ ପଦାର୍ପଣ କଲାଣି ମାଆଙ୍କର ଏଠି ପୂଜା ରୀତିନୀତି, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ, ଯେହେତୁ ବିଜୟାଦଶମୀ ରହିଛି, ଦହି ପଖାଳର ପର୍ବ ମଧ୍ୟ ରହିଛି, ହଜାର ହଜାର ଲୋକ ଏଠି ଅନ୍ନପ୍ରସାଦ ମଧ୍ୟ ଗ୍ରହଣ କରିବେ, ତେଣୁ ଆଉ ଗୋଟିଏ ଦିନ ପରେ ମାଆ ମଧ୍ୟ ମେଲାଣି ନେବେ, ତାକୁ ନେଇକି ମଧ୍ୟ ମନରେ ଦୁଃଖ ଅଛି ଭକ୍ତଙ୍କର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।